ନମସ୍କାର, ମୋ ଚ୍ୟାନେଲ ଏଷ୍ଟ୍ରୋ ସିଦ୍ଧକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି ବିଷୟରେ ଚର୍ଚ୍ଚା କରିବା। କନ୍ୟା ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ବୁଧ, ତତ୍ତ୍ୱ ପୃଥିବୀ, ସ୍ୱଭାବ ଦ୍ୱିସ୍ୱଭାବ, ଲିଙ୍ଗ ସ୍ତ୍ରୀ, ଦିଗ ଦକ୍ଷିଣ, ଶରୀରର ଅଙ୍ଗ ପେଟ, ନାଭି, ଆନ୍ତରିକ ସଂସ୍ଥାନକୁ ଦର୍ଶାଇଥାଏ। ଏହି ରାଶି ତିନିଟି ନକ୍ଷତ୍ରକୁ ଆଧିପତ୍ୟ କରିଥାଏ, ଯଥା ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ସ୍ୱାମୀ ସୂର୍ଯ୍ୟ, ହସ୍ତା ନକ୍ଷତ୍ର ସ୍ୱାମୀ ଚନ୍ଦ୍ର, ଚିତ୍ରା ନକ୍ଷତ୍ର ସ୍ୱାମୀ ମଙ୍ଗଳ। ବ୍ୟକ୍ତିତ୍ୱ ଓ ମାନସିକ ସ୍ୱଭାବ ଅନୁସାରେ ବୁଧ ହେଉଛି ଏହାର ଅଧିପତି ହେଉଥିବାରୁ ଚତୁର, ତର୍କଶୀଳ ଏବଂ ସୂକ୍ଷ୍ମାତି ସୂକ୍ଷ୍ମ ବିଷୟ ଉପରେ ଧ୍ୟାନ ଦିଅନ୍ତି। ଏମାନେ କଳ୍ପନା ଅପେକ୍ଷା ବାସ୍ତବତାକୁ ବେଶୀ ପ୍ରାଧାନ୍ୟ ଦିଅନ୍ତି। ପ୍ରତ୍ୟେକ କାର୍ଯ୍ୟକୁ ନିୟମିତ ଏବଂ କ୍ରମାନ୍ୱୟରେ କରିବାକୁ ଭଲ ପାଆନ୍ତି। ଅନ୍ୟମାନଙ୍କ ଦୋଷ ତ୍ରୁଟି ଶୀଘ୍ର ଧରିପାରନ୍ତି, ଯାହା କେବେ କେବେ ସମ୍ପର୍କରେ ସମସ୍ୟା ଆଣିଥାଏ। କାର୍ଯ୍ୟକ୍ଷେତ୍ର ଓ ବୃତ୍ତି ଅଧିପତି ବୁଧ ହୋଇଥିବାରୁ ଆକାଉଣ୍ଟାଣ୍ଟ, ଅଡିଟର, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଡାକ୍ତର, ନର୍ସ, ଫାର୍ମାସିଷ୍ଟ, ମେଡିକାଲ ରିସର୍ଚର୍ସ, ସମ୍ପାଦକ, ଲେଖକ, ସମ୍ପାଦଦାତା, ଅନୁବାଦକ, ବ୍ୟବସାୟ ଆଲୋଚକ, ଏଜେଣ୍ଟ, କମ୍ପ୍ୟୁଟର ପ୍ରୋଗ୍ରାମର ହୋଇଥାଏ। ସ୍ୱସ୍ଥ ଏମାନଙ୍କ ପେଟ, କ୍ଷୁଦ୍ରାନ୍ତ୍ର, ବୃହଦାନ୍ତ୍ର, ଜଠର ଏମାନଙ୍କର ହଜମ ପ୍ରକ୍ରିୟାରେ ସମସ୍ୟା ଦେଖାଯାଇଥାଏ। ଗ୍ୟାସ୍, ଅଲସର, ପେଟ ବିନ୍ଧା, କୋଷ୍ଠକାଠିନ୍ୟ, ମାନସିକ ଚିନ୍ତାଜନିତ ଓ ସ୍ନାୟୁବିକ ଦୁର୍ବଳତା ଦେଖାଦେଇଥାଏ। ଏହି ରାଶିର ସ୍ୱାମୀ ବୁଧ ରାଶି ବହୁତ ଭଲ ଫଳ ଦିଏ ଓ ଏହି ରାଶିରେ ନୀଚ ଅଟନ୍ତି। ନମସ୍କାର।